ଯା କୁହନ୍ତୁ ଆଜ୍ଞା, ଆଜିକାଲି ଯେମିତି ଅଚାନକ ସବୁ ମାନେ ପୃଥିବୀ ହଲି ଯାଉଛି, କେତେବେଳେ ଭୂମିକମ୍ପ 2 ସେକେଣ୍ଡ ପାଇଁ ହେଇଗଲାଣି ତ କେତେବେଳେ ବାତ୍ୟା ପବନ ଚାଲିଯାଉଛି, କେତେବେଳେ ବର୍ଷା ଟିକେ ଟିକେ ହେଲା ବେଳକୁ ଖରା ଏମିତି ଆକା ହେଉଛି, ଏମିତି ହାର୍ଟ ଆଟାକ୍ ହେଇଯିବ, ଗରମ ତ ଏମିତିଆ ହେଉଛି ଯେ ଏସି ମାତ୍ର କାମ କରୁନି, ଏଇ ଅବସ୍ଥା ହେଲାଣି। କ'ଣ ଭାଇ, ଆମ ଜଳବାୟୁ ମାତ୍ର ପୁରା ପ୍ରଦୂଷିତ ହେଇଗଲାଣି, ମାନେ ଏମିତି ଖରାପ ହେଇଗଲାଣି ଯେ ଏଠି ବର୍ଷା ବି ଠିକ୍ ଟାଇମ୍ରେ ହେଉନି, ଖରା ଜୋରରେ ହେଉଛି, ଶୀତ ହେଲେ ହେଲା ନହେଲେ ନାହିଁ, ବୋଲେ କାହାର କିଛି ଆଉ ଠିକ୍ ଠିକଣା ନାହିଁ, ବୋଲେ ଡାଡ଼ି ଅଜା 14 ପୁରୁଷ ଏଠି କୁଆଡ଼େ ହଜିଗଲେଣି, କିଛି ଘଟଣା ଘଟୁନି। କ'ଣ ପାଇଁ, ଆମେ ଗଛ କାଟିବାରେ ବ୍ୟସ୍ତ, ଗଛ ନ ଲଗାଇବାରେ ବ୍ୟସ୍ତ, ସେଥିପାଇଁ କି ନ ଲଗାଇବାରେ ବ୍ୟସ୍ତ ନୁହେଁ, ନ ଲଗାଉଛେ, ମାତ୍ର ଗୋଟେ ବି ଗଛ ଲଗାଉନେ, କିନ୍ତୁ 100ଟା ଗଛ କାଟିଦେବା, ଏଡ଼ି ଟିକେ ଗଛ ଘାସ ଗଛ ନଗାଇ ଫୋଟୋ କାଟିଦେବା, ବଡ଼ ବଡ଼ ଗଛ କାଟିକି ପଦା କରିଦେବା, କାହିଁକି ନା ବିଲ୍ଡିଂ କରିବାର ଅଛି। କିନ୍ତୁ ଆଜ୍ଞା, ଏମିତି ବି ଜାଗା ଅଛି ଯେଉଁଟା ମୋ ଆଖି ଆଗରେ ପଡ଼ିଛି କି ସେଇଠି ଆପଣ ଗୋଟେ ବି ଗଛ କାଟିପାରିବେନି, ସେଠି ପୁରା ସଂରକ୍ଷଣ ଜଙ୍ଗଲ କରାହେଇଛି, ଗୋଟେ ଗଛ ଯଦି କାଟିବା ପୁରା ମାମୁଁ ଘରେ ସମାନ ଏକ ଚକି ପେଶିବାର, ଦେଖିବେ କେଉଁ ଜାଗା, ଦେଖୁନାହାନ୍ତି ଫଳକଟା ଦେଖନ୍ତୁ ବୁଝିଯିବେ। ସାହାଜ ଖୋଲ ସଂରକ୍ଷିତ ଜଙ୍ଗଲ ଧର୍ମଗଡ଼ ବନାଞ୍ଚଳ କଳାହାଣ୍ଡି, ବା ଦେଖିଲେଡ଼ି, ଏଇ ଯେତେବେଳେ ମୁଁ ଏଇ ଫଳକଟାକୁ ଦେଖିଦେଲି, ବିଶ୍ୱାସ କରିଏ ମୋତେ ଛାତିରେ ପୁରା ଗର୍ବ ଫୁଲି ଉଠିଲା, ବୋଇଲେ ମୁଁ ଭାବିଲି କି ଯେଉଁ ଜାଗାରେ ମୁଁ ଖାଲି ଛୋଟବେଳୁ ଆକା ଦେଖି ଆଉଛି, ବଡ଼ ହେଲା କାଳୁ ଖାଲି କାଟୁଛନ୍ତି କାଟୁଛନ୍ତି କାଟୁଛନ୍ତି, କିଏ ଆକା ନଗେଇବାର ନାହିଁ, ହେଲେ ଏଠି କେହି ତ ଜଣେ ପ୍ରୟାସ କରିଛନ୍ତି, ନାହିଁ ଆମ ସରକାର ପ୍ରୟାସ କରିଛନ୍ତି କି ଏଠି ଗୋଟେ ବି ଜଙ୍ଗଲ କାଟିପାରିବେନି, ଚାଲୁନାହାନ୍ତି ଭିତରୁ ଯାଇକି ଟିକେ ଗ୍ରୀନ୍ ଗ୍ରୀନ୍ ଏରିଆରେ ଟିକେ ଫଟୋ କାଢ଼ିଦେବା। ଦେଖିଲ ଏପଟ କାନି ଦେଖିଲ, ହେ ପ୍ରଭୁ, ଇଏ କ'ଣ ସଂରକ୍ଷିତ ବନାଞ୍ଚଳ ନା ଇଏ ସଂରକ୍ଷିତ ଗଛ ଗଣ୍ଡି, ଦେଖୁନାହାନ୍ତି ସମସ୍ତଙ୍କର ବେକ କଟା ହେଇଛି। କିଲୋ ଏତେ ବଳି ଏଠି କିଏ ପକେଇଲା, କିଲୋ ସମସ୍ତଙ୍କର ବେକ କ'ଣ ଏଠି ଟୋଟାଲି ପାଦୁରୁ ଛେଦି ଦେଇଛନ୍ତି, ଗୋଟେ ବି କାହାର ମୁଣ୍ଡ ଗଣ୍ଡି ନାହିଁ। ମୁଁ ଆଉ ଟିକେ ଯାଏ ସେ କା ସେଇ କାନ୍ଥଟା ଟିକେ ପଡ଼ିକି ଆସେ, ମାତ୍ର ମୋତେ ନାଗୁଛି ପାଠ ସାଠ ପଡ଼ିନି, କୁଆଡ଼େ ଚାଲିଯାଇଛି, ଓଲଟା ପୁଲଟା ପଡ଼ିକି ଆଇଲି କି, ନାଇଁ ନାଇଁ ମୁଁ ତ ଠିକ୍ ପଡ଼ିଛି ହେଡ଼ି। ଇଲୋ ହେଇଲୋ, ଇଏ କ'ଣ ଜଳେଇ ବି ପକେଇଛନ୍ତି, ଇଲୋଟି କିଏ ଅଛି ବା ପଚାରେ କୁଆଡ଼େ ଗଲେ କିଏ, ହେ ଭାଇ ନା ଏଠି କ'ଣ ଲେଖା ହେଇଛି, ଏଠି ଗଛ କାଟି ପାରିବୁନି, ସଂରକ୍ଷଣ କରାହେଇକି ଜଙ୍ଗଲ ରଖାହେଇଛି, ଏଠି କ'ଣ କେହି କିଛି ନାହାନ୍ତି, ସବୁ ଖାଲି ଥୁଣ୍ଟା ଗଛ ଗୁଡ଼ା ପଡ଼ିଛି, ମୂଳରୁ ମୁଣ୍ଡ ଗଣ୍ଡି କାହାର ନାହିଁ, ଖାଲି ପାଦ ଖଣ୍ଡିକ ପଡ଼ିଛି। ଆଜି ଏ ବର୍ଷ ଅଧା ମାରୁଛନ୍, ଫେର ଗଲା ବର୍ଷ ମାରୁଛନ୍, ଫେର ତାର ଆର ବର୍ଷ ମାରି ମାରି ପୁରା ଜଙ୍ଗଲକେ ସଫା କରିଦେଇଛନ୍। କ'ଣ କହୁଛ ବା, ସେଥିରେ ପ୍ରଶାସନ ହିଁ ଦାୟୀ ରହୁଛନ୍, ସତେ ଯେନ୍ ଫରେଷ୍ଟର ରହୁଛନ୍, ଯେନ୍ ଫରେଷ୍ଟ ଗାର୍ଡ ରହୁଛନ୍, ସେମାନେ ଏତି, ମୁଁ ତ ବହୁତ କହିବି, ସେମାନେ ହିଁ ଏଥିପାଇଁ ଦାୟୀ ରହୁଛେ, ଦାୟୀ ହେ। ଭାଇନାଙ୍କର କଥା ଶୁଣିଲି ଯେ, ଗୋଟେ ଲୋକଙ୍କର କଥା ଶୁଣିକି ଡେଇଁ ପଡ଼େ ଏଟା ଠିକ୍ ନୁହେଁ ବା, ଆଉ ଭାଇନାଙ୍କୁ ଟିକେ ପଚାରିବା, ଭାଇନା ଏଇଠି ଗଛ ଗୁଡ଼ାକ ଥିଲା କୁଆଡ଼େ ଗଲା, ବହୁତ ପୁରୁଣା ଗଛ, ସେଗୁଡ଼ାକ ଏବେ ଲିପ୍ତ ହେବାକୁ ବସିଲାଣି, ତ ଆମେ ଦେଖୁଛୁ ସେଟା ପ୍ରକୃତରେ ଚୋରା ଚାଲାଣ ହେଉଛି। ଯେହେତୁ ତାଙ୍କର ମାଧ୍ୟମରେ ହେଉଛି, ସେମାନେ ତାଙ୍କର ନଜରରେ ତ ରହୁଥିବ ନା କିଛି, ଯେନ୍ଟା ଚୋରା ଚାଲାଣ ହେଉଛି ଛତିଶଗଡ଼କୁ ଯାଉଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଯାଉଛି, ହଜାର ହଜାର ଆଜି ନଷ୍ଟ ହୋଇ ବସିଲାଣି, ତାଙ୍କର ବେପାର ଚାଲିଛି ଏଇଟା ଗୋଟେ। ଠିକ୍ କଥା ଭାଇନା, ଜମ ନ ଜାଣି କୋଉଠି ମରଣ ହେଲାଣି, ଠିକ୍ ସେମାନେ ଜାଣିଛନ୍ତି ଆଉ ଜାଣିଶୁଣି ଏଇସବୁ କରଉଛନ୍ତି, ହେଲେ କିଛି ଆପଣ ପ୍ରୁଫ୍ ପାଇବେନି, ଖାଲି ପ୍ରୁଫ୍ ଯା ପାଇବେ ଇଏ ଗଛର ଗୋଡ଼ ଖଣ୍ଡିକ ଅଛି ସେଇଠି, ଆଉ କିଛି ନାହିଁ। ଏବେ ଭାଇନା କହିଲେଣି ଜଙ୍ଗଲକୁ କେତେ ଅନ୍ଧାଧୁନ କଟୌତି କରିବେ, ସେ ପ୍ରକାର ତାଙ୍କର ଗୋଟେ ହିଡ଼େନ୍ ଏଜେଣ୍ଡା ଅଛି, ଆମେ ବିଭିନ୍ନ ସମୟରେ ଦେଖିଥିବୁ କି କିଭଳି ଭାବରେ କିଛି ଅସାଧୁ ନେତା ମଧ୍ୟ ସେ ଭିତରେ ଅଛନ୍ତି। ଆଉ କିଏ କି ଆଉ କିଏ ବା, ସେଇମାନେ ପରା, ତାଙ୍କ ବିନା କିଛି ହେଇପାରିବନି, ତାଙ୍କ ବିନା ଅନ୍ୟ ଗତି ନାହିଁ, ତାଙ୍କେ ଟେବୁଲ ତଳେ ନେଇକି ଗଛ ସବୁ, ଜଙ୍ଗଲ ମାଫିଆ ଶେଷ। ହେଇବା ଭାଇନା କହିଲେଣି
ଯେମିତି ସବୁ ଷ୍ଟେପ୍ ନେବା କଥା ସରକାର ସେଟା ପଦକ୍ଷେପ ନେଇ ନେବାର, ଆମର ଜଙ୍ଗଲି ଫରେଷ୍ଟରମାନେ ବି ସେଥିପ୍ରତି କିଛି ଭୂକ୍ଷେପ ନେଇ କରବାର। ତେଣୁ ଆମେ କହୁଛୁ ଯେନ୍ ଜାଗା ମାନେ ପରିଚୟ ଆସିଛେ ସେ ଜାଗା ଯେ ପୁନର୍ବାର ଯଦି ବୃକ୍ଷରୋପଣ କରାଯିବା ତାହେଲେ ନିଶ୍ଚିତ ଭାବେ ଆମର ଭଳିଆ ସବୁଜ ସୁନ୍ଦର ହେଇପାରିବା ଏଇ ଜଙ୍ଗଲଟା। ମୋସା ଗଛ ନଗେଇବେ ଠିକ ଅଛି, କିନ୍ତୁ ନଗେଇଲା ପରେ ବଡ଼ ହେଲେ ଏନା ପୁଣି ପୁରା କାଟିକି ନେଇଯିବେ, କାହିଁ ନଗେଇବ, ପଇସା ଖର୍ଚ୍ଚ କରିବ। ଆଜ୍ଞା ଜାଣିଛନ୍ତି, ଏଠି ମଉସା କହୁଛନ୍ତି ଗଛ ନଗାନ୍ତୁ, ଆଉ ବଡ଼ ବଡ଼ ଗଛକୁ ଆଙ୍କେ କାଟିକି ବିକ୍ରି କାଟି ଦେଉଛନ୍ତି, ଆଉ ଗୋଟେ ଗୋଟେ ଜାଗାରେ ଗଛ ନଗେଇବା ନାଁରେ କୋଟି କୋଟି ଟଙ୍କା ଚଳୁ କରୁଛନ୍ତି। ଖାଲି ଏତିକି ନୁହେଁ ଆଜ୍ଞା, ମୋ ସାଙ୍ଗରେ ଆଉନାହାନ୍ତି, ମୁଁ ଦେଖେଇବି, ଗୋଟେ କୋଟି ଟଙ୍କା ଖର୍ଚ୍ଚ ହୋଇକି ଏର ପୁରୀ ଆଡ଼େ ଯେଉଁ କଣାସ ନାହିଁ, କଣାସ ସେଇ ରାସ୍ତାରେ ପୁରା ଗୋଟେ କୋଟି ଟଙ୍କାର ଗଛ ରୁଆ ହେଇଛି, ଆସୁନାହାନ୍ତି ମୋ ସାଙ୍ଗରେ ଦେଖି ଦେଖିକି ଯିବା। ନା ନା ଏଇଠି ଅଛି ପ୍ରେଜେଣ୍ଟ ଗଛ, ଏଇ ଗୋଟାଏ ଅଛି, ହଉ ହଉ ହେନେ ନା ଆଉ ଗୋଟେ ଅଛି, ଆଉ ଆଉ କ'ଣ ଏଠି ମରୁଡ଼ି ପଡ଼ିଯାଇଛି, ଗଛ କ'ଣ ବାଁ ଡାଣ କିଛି ନାହିଁ, କୋଉ କାନେ ଆକା ଦେଖିଲେ ଗୋଟାଏ ହେଲେ ଗଛ ଦେଖାହଉନି ବା। ଆଗରେ ଯୋଉ ନମ୍ବର ନମ୍ବର ଗଛ ଅଛି, ଆଉ କିନ୍ତୁ ହାଇବ୍ରିଡ଼ ଗଛ ବଢ଼ିଗଲା କି, ନାଇଁ ବା ଇଏ କାଳେ ନଗେଇବେ, ଏଇଟା ଆଉ କିଏ ନଗେଇଥିବ, ଆଗକୁ ଚାଲ ଆଗକୁ ଚାଲ। ବୋଲେ ମୁଁ ଯାଇ ଯାଇ ପୁରା ଥକିଗଲି, କେ ଚାରି ପାଞ୍ଚଟା ଗଛକୁ ତମେ ଗୋଟେ କୋଟି ଟଙ୍କା, ହେଇ ବା ମୁଁ କହୁଛି ନା କ'ଣ, ହେଇ ଭାଇନା କହୁଛନ୍ତି ପରା କୋଟିଏ ଟଙ୍କା ପାଖାପାଖି କଣାସ ବ୍ଲକ ପାଇଁ ଉଠିଛି, ଯାହା ରିପୋର୍ଟ କହୁଛି ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ରିପୋର୍ଟ ମଷ୍ଟର ରୋଲ ରିପୋର୍ଟ କହୁଛି ହେଲା କୋଟିଏ ଟଙ୍କା ପାଖାପାଖି ଉଠିଛି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ କୌଣସି ରାସ୍ତାରେ ସେମିତି ଆଖି ଦୃଶିଆ ଗଛ ନାହିଁ, କାଁ ଭାଁ କୋଉଠି ଦେଖିବାକୁ ମିଳୁଛି ଗଛ। ଭଲ ଭଲ ଏତେ ପାଲ ହଉଛି, ଟିକେ ରେଞ୍ଜନ ଆଜ୍ଞାଙ୍କ ପାଖକୁ ଗଲେ ହୁଅନ୍ତାନି କି, ରେଞ୍ଜନ ଆଜ୍ଞା ପାଖକୁ ଆମେ ଯାଇପାରିବାନି, ଫୋନରେ ଦୂରଭାଷାରେ କଥା ହବା, କେ ଫୋନ ନଗେଇବା ଆଉ। ହ୍ୟାଲୋ, ଯିଏ କାମ କରିବା ଲୋକ ସେ ତ କରୁନାହାନ୍ତି ଠିକରେ, ନା ଆମ ଫରେଷ୍ଟ ହୁଅନ୍ତୁ ଗାର୍ଡ ହୁଅନ୍ତୁ, ଆଜିକାଲି ପିଲା ସବୁ ମୋବାଇଲ ପିଲା ହେଇଗଲେଣି, ଖାଲି ମୋବାଇଲ ହେଇ ଖେଳିଲେ ଆଉ କ'ଣ କରିବା, ତାଙ୍କୁ ଖୁସାନ ପଠାଉଛି, କିଏ ତ କେହି ତ ସମୟ ଦେଉନାହାନ୍ତି, କିଏ କ'ଣ କରିବ କହୁନାହାନ୍ତି, ଏବେ ଏବେ କହିବେ ତମେ ସେ ଇଏର ରିପୋର୍ଟ ଦିଅ, ନହେଲେ ସାର ଏମିତି କ'ଣ ଜାଣନ୍ତି, ପ୍ରଥମ ଥର ଦେଖିଲି ମାତ୍ର କୋଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ତାଙ୍କୁ ଶୋଧୁଛନ୍ତି, ହେଲେ ସତ ଶୋଧୁଛନ୍ତି, ପଏଣ୍ଟ ପଏଣ୍ଟ ଆଜ୍ଞା, ଶୋଧିଲେ କ'ଣ ହବ, ରଖିଲେ କ'ଣ ହବ, ସିରିୟସଲି ସିଧା କଥାଟି ହେଉଛି ଏଠି ଚଳୁ କରାହେଇଛି ଆଜ୍ଞା, ଗଛ ନାଁରେ କୋଟିଏ ଟଙ୍କା ଖାଇଲେ କହିଲେନି ଶହେଟି ଗଛ ନଗେଇ ଦିଏ। ହଉ ଆଜ୍ଞା, ଏଇସବୁ କଥାରେ ମୁଁ ଗୋଟେ କଥାରେ ଉପନୀତ ହେଲି ଯେ ଆମର ଫ୍ୟୁଚର ଡାର୍କ, ୱାଇ ଦିସ୍ କୋଲାବେରୀ କୋଲାବେରୀ କୋଲାବେରୀ, ଅବସ୍ଥା ଆମର ଏଇଆ। ହଉ ଆଜ୍ଞା, ଦେଖାଯାଉ ଆଗକୁ ଗଛ ଆମକୁ ବୋଧେ ଖାଇଦେବ ଲାଷ୍ଟକୁ, ମୋତେ ଲାଗୁଛି ମଣିଷ ପୋଡ଼ିବା ପାଇଁ ବି ଆଉ ଗଛ ମିଳିବନି।